ଛେନାପୋଡ଼, ଯେଉଁଟାକି ସବୁ ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ତ ଏଇ ରଜରେ ମୁଁ ଆଜି ବନେଇବାକୁ ଯାଉଛି ଛେନାପୋଡ଼। ତ ମୁଁ ଏଠି 1 ଲିଟର କ୍ଷୀରରେ ଛେନା ବନେଇକି ମୁଁ ନେଇଗଲି। ଚିନି, ସୁଜି, କାଜୁ, ଇଲାଇଚି ଟିକେ, ଗୋଲମରିଚ ଟିକେ ନେଇଯିବେ। ଆଉ ଚିନି, ଇଲାଇଚି, ଗୋଲମରିଚକୁ ଗ୍ରାଇଣ୍ଡ କରିକି ଦେବେ, ତ ସେଇଟା ପୁରା ଭଲସେ ମିକ୍ସ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ ସେଥିରେ। ସେଥିରେ 2 ଚାମଚ ଘିଅ ଦେଇଦେବେ। ତାପରେ ସୁଜି ଟିକେ, କାଜୁ ଟିକେ ଦେଇକି ତ ମିକ୍ସ କରିଦେବେ। କାଜୁଟା ଅପସନାଲ୍, ଯଦି ଆପଣ ତା ବଦଳରେ ଆଉ କିଛି ଦେବାକୁ ଚାହିଁବେ, କିସମିସ୍ ଏସବୁ ଦେବାକୁ ଚାହିଁବେ, ତ ଦେଇପାରିବେ। ଛେନାପୋଡ଼ଟା ମୁଁ ଏଠି କୁକରରେ ବନେଇବି, ତ ସେଥିପାଇଁ ମୁଁ ଏଠି ଟିକେ ପ୍ରିହିଟ୍ କରିଦେଉଛି। ତାପରେ ମୁଁ ଗୋଟେ ଗିନାରେ ବେକିଂ ପେପର ଦେଇଦେବି। ବେକିଂ ପେପର ବି ଭଲସେ ଘିଅ ଦେଇଦେବେ। ତାପରେ ସେଥିରେ ସେ ବେଟରଟା ପକାଇଦେବେ। ଦେଖନ୍ତୁ, ବେଟରର କନସିଷ୍ଟାନ୍ସିଟା ଏମିତି ହିଁ ରହିବା ଦରକାର ବୋଲେ ସେଇଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଗୋଟେ 35ରୁ 45 ମିନିଟ୍ସ ମୁଁ ଦେଲା ପରେ ମୁଁ ଏଇଠି ବାହାର କରିଥିଲି। ପୁରା ଭଲସେ ହେଇଯାଇଥିଲା, ସିଝି ଯାଇଥିଲା ସବୁ ଭିତରଟା ବି। ଦେଖିପାରୁଥିବେ, କେତେ ସ୍ପଞ୍ଜି ବି ହେଇଛି, ପଛଟା ବି ପୁରା ଭଲସେ ପୋଡ଼ି ବି ଯାଇଛି। ଏଇ ରଜରେ ଆପଣମାନେ ବି ବନେଇକି ଖାଆନ୍ତୁ ଛେନାପୋଡ଼ ଟିକେ। And happy Raja to all. Thank you.